ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ମରୁଆ ମାଛର ଗୋଟେ ସୁନ୍ଦର ରେସିପିଟି। ବର୍ତ୍ତମାନ ମାଛ ଗୁଡ଼ା ମୁଁ ଭଲ ଭାବରେ ଧୋଇ ଦେଇଛି। ତା ଦେହରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇ ଦିନରେ ହିଁ କେବଳ ମରୁଆ ମାଛଟା ମିଳିଥାଏ, ତାର ଟେଷ୍ଟ ପୁରା ଅଲଗା। ତା ଦେହରେ ମୁଁ ଭଲ ଭାବରେ ଲୁଣ ହଳଦୀ ଦେଇ ମାଛ ଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ତା ଦେହରେ ଭିଜିଯିବ। ମାଛ ଗୁଡ଼ାକୁ ମୁଁ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ ଏପଟେ ଗୋଟେ କଢ଼େଇରେ ମୁଁ ତେଲ ମଧ୍ୟ ଆଗରୁ ଗରମ କରି ରଖିଛି। ସେଥିରେ ମାଛ ଗୁଡ଼ାକ ଭଲ ଭାବରେ ବାଛିଦେବା। ମାଛ ଗୁଡ଼ା ଗୋଟେ ଏଥିପାଇଁ ରଖିଛି, ମାଛ ବହୁତ ଛୋଟ ଥିଲା, ସେଥିପାଇଁ ମାଛ ଗୁଡ଼ାକ ମୁଁ ଗୋଟା ଗୋଟା କରି ରଖିଛି। ଏପଟେ ମଧ୍ୟ ମସଲା ମୁଁ ପ୍ରସ୍ତୁତ କରି ରଖିଛି, ପିଆଜ, ଅଦା, ରସୁଣ, ସୋରିଷ, ଶୁଖିଲା ଲଙ୍କା। ଏଥିରେ ମସଲା ବି ବଟା ସରିଯାଇଛି। ଏପଟେ ବିଲାତି ଗୋଟେ କାଟିକି ରଖିଦେଇଛି। ମାନେ ମାଛ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି, ବର୍ତ୍ତମାନ କାଢ଼ି ନେବା। ମାଛ ଗୁଡ଼ା ଏଥିରେ ଭଲ ଭାବରେ ଭାଜି ହେଇଗଲା। ଏବେ ସେ ତେଲରେ କିଛି ସୋରିଷ ଦେଇ ମସଲାକୁ ବର୍ତ୍ତମାନ ଆମେ କଷିବା। ବାଟି ରଖିଥିବା ମସଲା ଯାକ ଢାଳିଦେଲି, ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଘାଣ୍ଟୁଛି ତ ଘାଣ୍ଟୁଛି, ତା ଦେହରେ ଟିକେ ପକେଇଥିଲି ଲଙ୍କା ଗୁଣ୍ଡ, ତା ଦେହରେ ଟିକେ ପକେଇଥିଲି ହଳଦୀ ଗୁଣ୍ଡ, ତାକୁ ବି ଟିକେ ଭଲ ଭାବରେ ଗୋଳେଇଦେଲି। ଆଉ ତାପରେ କାଟି ରଖିଥିବା ବିଲାତିକି ମଧ୍ୟ ତା ଦେହରେ ଛାଡ଼ିଦେଲି। ତାକୁ ଭଲ ଭାବରେ କଷାକଷି କରି ତା ଦେହରେ ରଖିଥିବା କିଛି ତେନ୍ତୁଳି ମଧ୍ୟ ଦେଇଛି। ତେନ୍ତୁଳି ମୁଁ କୋଉଠୁ ଆଣିଲି ଜାଣିଛନ୍ତି? ଆମ ଗାଁରେ ଗୋଟେ ବାଡ଼ିରେ ଗଛ ଅଛି, ସେଇଠୁ ମଧ୍ୟ ତେନ୍ତୁଳି ନେଇକି ମୁଁ ଆଣିଥିଲି। ଆଉ ଭାଜି ରଖିଥିବା ଆଳୁକୁ ମଧ୍ୟ ତା ଦେହରେ ଛାଡ଼ିଦେବା। ତାକୁ ଭଲ ଭାବରେ କଷାକଷି କରି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ଦେହରେ କିଛି ପାଣି ଦେଇ ବର୍ତ୍ତମାନ ତରକାରୀଟିକୁ ଘୋଡ଼େଇ ଦେବା। ଆଜିର ଏଇ ମରୁଆ ମାଛଟି ରେସିପିଟି ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି କିଛି ଭୁଲ ଥିବ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।